अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। आपण केमती कोनो बुडो देले केते राती रु उठिले डंगा भसेया पे गले केमती कोनो आज दिनटा को आपण सेलिब्रेट करले से विषय टिके कहंतु। दीदी कार्तिक मासर शेष होउछि आज। आज होउछि डंगा भसा जहाकि आमे प्रत्येक वर्ष एही दिनटा को अपेक्षा करिथाउ एवं गोटिए दिन जहाकि शेष दिन आमे सब पुण्य दिग पाइबा आशारे आमे डंगा देइथाउ। ଡଙ୍ଗା ଭସା ଗୋଟେ ଉତ୍ସୁକତାର ସହିତ ପାଳନ କରାଯାଏ ଏବଂ ପିଲାମାନଙ୍କର ମଧ୍ୟ ବହୁତ ଆଗ୍ରହ ଥାଏ ସେଥିରେ ଏବଂ ଆଜି ରାତି 3ଟାରୁ ମୁଁ ମଧ୍ୟ ଉଠିଛି ମୋ ପରିବାରର ସମସ୍ତଙ୍କୁ ଧରି ଡଙ୍ଗା ଭସିବାକୁ ଯାଇଥିଲି। ସମସ୍ତଙ୍କ ପ୍ରରୋଚନାରେ କେଉଁଭଳି ଭାବରେ ଡଙ୍ଗା ଦିଆଯିବ ତାର ନୀତିନିୟମ କ'ଣ ବିଧିବିଧାନ କ'ଣ ସବୁକିଛି କାମ ଆଜି ସାରିଛି ଏବଂ ରାତିରୁ ଉଠିଲା ପରେ ଘରର ଯେତିକ ସବୁ କାମ ଥିଲା ସବୁକିଛି ସାରିକି ଡଙ୍ଗା ଦେବା ପାଇଁ ଗଲୁ ଏବଂ ବହୁତ ବଢ଼ିଆ ଲାଗିଲା। ଦିଦି କେଉଁ ଲେକ୍ଚରର ଦିଦି ଆପଣ? ଦିଦି ମୁଁ ଓଡ଼ିଆ ଦିଦି। ବୁଝିଗଲି, ମୁଁ ସେଇଆ ହିଁ ଭାବୁଥିଲି। ଆପଣ ଯେଉଁ ଭାବରେ ଶବ୍ଦ ସଂଯୋଜନା କରି କଥା ଗୁଡାକ କହୁଛନ୍ତି କି ସୁନ୍ଦର ପ୍ରାଞ୍ଜଳ ଭାବରେ ବୁଝେଇକି ପିଲାଙ୍କୁ ଯେମିତି ବୁଝାନ୍ତି ସେମିତି ବୁଝେଇ ବୁଝେଇ ଆପଣ କଥାକୁ କହୁଛନ୍ତି, ସେଇଥିରୁ ମୁଁ ଡାଉଟ୍ କଲି ଯେ ନିହାତି ଆପଣ ଓଡ଼ିଆ ଲେକ୍ଚରର ହିଁ ହେଇଥିବେ। ଆଜ୍ଞା ଦିଦି, ସବୁବେଳେ ପିଲାମାନଙ୍କ ପାଖରେ ରହି ରହି ପିଲାମାନଙ୍କୁ ବୁଝେଇ ପିଲାମାନଙ୍କୁ ପଢ଼େଇ ପଢ଼େଇ ଏଭଳି ଗୋଟେ ମୋର ଆଦତ ଦିଦି ହେଇଯାଇଛି, ଯାହାଫଳରେ ମୁଁ ଘରେ ମଧ୍ୟ ଏଇଭଳି ଭାବରେ ମୋ ହଜବେଣ୍ଡ ବି ଥରେ ଥରେ ମାନେ କୁହନ୍ତି କି ତମେ ବହୁତ ଗପୁଛ, ବହୁତ ଗପୁରି ହେଇଗଲାଣି ପିଲାମାନଙ୍କ ପାଖରେ। ଦିଦି ସେଇଟା ଅଭ୍ୟାସରେ ମୋର ପରିଣତ ହେଇଯାଇଛି, ଯେହେତୁ ପିଲାମାନଙ୍କ ପାଖରେ ସବୁଦିନ ଦିନ ଭରି 7 ଘଣ୍ଟା ପିଲାମାନଙ୍କ ପାଖରେ ମୋର କଟେ ଏବଂ ତାପରେ ଘରକୁ ଆସିଲା ପରେ ମଧ୍ୟ ସେଇଭଳି ଭାବରେ କଟେ, କାହିଁକି ନା ପିଲା ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ, ଏକୁଟିଆ ରହିବା ପାଇଁ ଦିଦି ଜମା ବି ଭଲ ଲାଗେ ନାହିଁ। ପିଲାମାନଙ୍କ ସାଙ୍ଗରେ ସବୁବେଳେ ମିଳିମିଶି ଗପସପ କଲେ ଦିନ କୁଆଡ଼େ ଯେ ପଳେଇଯାଏ ସେ ବିଷୟ କଥା ମୁଁ କହିପାରିବିନି। କ'ଣ ଆଉ କହିବି ଏଠି, ମୁଁ ଦିଦି ପୁରା ରଚନା ଲେଖିଦେଲେ, ମତେ ବହୁତ ବଢିଆ ଲାଗୁଛି ଆପଣଙ୍କ କଥା ଆପଣ ଏମିତି କହୁଥାନ୍ତୁ। ଆଜ୍ଞା ଦିଦି, ମତେ ବି ବହୁତ ଭଲ ଲାଗୁଛି ଦିଦି ଆପଣଙ୍କ ସାଙ୍ଗରେ କଥା ହେଇକି। ଓଡ଼ିଆର ସାଧବ ସ୍ମୃତିପୂତ ସାଧବ ମାନେ କ'ଣ କରୁଥିଲେ ନା, ସେ ସମୟରେ ବା ହଜାର ହଜାର ବର୍ଷ ତଳେ ସେମାନେ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଡଙ୍ଗାରେ ଯାଉଥିଲେ ଏବଂ ବାଣିଜ୍ୟ କରି ଯେଉଁ ଧନରତ୍ନ ଆଣୁଥିଲେ ଆମ ଓଡ଼ିଶାର ସେଇଟା ଗର୍ବ ଆଉ ଗୌରବର କଥା, ଆମେ ସେଇଟା ଦିଦି କେବେ ଭୁଲିପାରିବା ନାହିଁ। ଆଉ ଗୋଟେ କଥା ହେଉଛି ଦିଦି, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ଗଲେ ସେ ବାଣିଜ୍ୟଟା ତାଙ୍କରି ପାଖରୁ ଆମେ ଶିଖୁଛେ ବା ଶିଖିଛେ, ଯେଉଁଟାକି ବିଜନେସ୍ ବୋଲି ଆମେ କହୁଛେ, ସେ ବାଣିଜ୍ୟ ଭଳିଆ ବାଣିଜ୍ୟ ଆମେ କେବଳ ଆମେ ଓଡ଼ିଆ ଲୋକଙ୍କ ପାଖରେ ହିଁ ଦିଦି ଦେଖିବାକୁ ମିଳିବା। ଦିଦି ଆମେ ଆଜି ଏରୋପ୍ଲେନ୍ରେ ଉଡ଼ୁଛେ, ଆଜି ବହୁତ ବଡ଼ ବଡ଼ ଡଙ୍ଗାରେ ଯାଉଛେ, ବୋଟ୍ରେ ଯାଉଛେ, କିନ୍ତୁ ସେଇ ଡଙ୍ଗା ଭସାର କଥା, ସେ ସାଧବ ମାନଙ୍କର କଥା ଆମେ ଆଜି ଭୁଲିପାରୁନେ, ବୋଇତ ବନ୍ଦାଣ କଥା ମଧ୍ୟ ଆମେ ଭୁଲିପାରୁନେ। ସାଧବ ମାନେ ମଧ୍ୟ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଇଥିଲେ ଏବଂ ବାଣିଜ୍ୟ ସାରି ମଧ୍ୟ ପୁଣି ଆମ ଦେଶକୁ ଫେରି ଆସିଥିଲେ ବା ଆମ ଓଡ଼ିଆ ରାଜ୍ୟକୁ ଫେରି ଆସିଥିଲେ, ଯାହାଫଳରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ସବୁ ବର୍ଷ ପ୍ରତିବର୍ଷ ଭଳି ଆମେ ଡଙ୍ଗା ଭସା ପାଳନ କରୁଛୁ। ବାଃ କି ସୁନ୍ଦର, ବୁଝିପାରିଲ ପିଲେ? ଆମ ଦିଦି ଯାହା ବୁଝେଇଲେ ମୁଁ ତ ବୁଝିପାରିଲି, ଆଜି ମୁଁ ଦିଦିଙ୍କର ଷ୍ଟୁଡେଣ୍ଟ ହେଇଯାଇଛି। ବଢ଼ିଆ ଲାଗୁଛି ଆପଣଙ୍କର କଥା ଶୁଣିବା ପାଇଁ କି, କାହିଁକି ନା ଆପଣ ଏତେ ସୁନ୍ଦର ଏତେ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି, ଆପଣଙ୍କ ପିଲାମାନେ ବହୁତ ଇଣ୍ଟରେଷ୍ଟ ନେଉଥିବେ ଆପଣଙ୍କର କଥା ଶୁଣିବା ପାଇଁ କି, ଆଉ ସେ ଖୁବ୍ ସୁନ୍ଦର ଭାବରେ ବହୁତ ଇଜିଲି ଆପଣଙ୍କ କଥା ବୁଝି ଯାଉଥିବେ ଯେକୌଣସି ବି ଟପିକ୍ରେ ଆପଣ ଡିସ୍କସନ୍ କରନ୍ତୁ ନା କାହିଁକି। ଆଜ୍ଞା ଦିଦି, ପିଲାବେଳେ ଆପଣ ନିହାତି ଭଲସେ ସେଲିବ୍ରେଟ୍ କରିଥିବେ, ଡଙ୍ଗା ଭସେଇଥିବେ, ଆମେ ସମସ୍ତେ ପିଲାବେଳେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଛେ, ବଡ଼ ହେଲା ପରେ ବି କରିଛେ, କିନ୍ତୁ ପିଲାବେଳର ସ୍ମୃତି ଆଉ ବର୍ତ୍ତମାନର କାର୍ତ୍ତିକ ପୂର୍ଣ୍ଣିମାକୁ ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି? ମାନେ ମୁଁ ଏଇଠି ମୋ ଜେଜେଙ୍କ ବିଷୟରେ କହିବା ପାଇଁ ଚାହିଁବି। ଜେଜେ ଏବେ 6 ମାସ ଏକ୍ସପାୟାର୍ କରିଗଲେଣି। ଜେଜେ କାର୍ତ୍ତିକ ପୂର୍ଣ୍ଣମୀରେ କେବେ ଡଙ୍ଗା ଭସାନ୍ତିନି, ସିଏ ସବୁବେଳେ ଦୀପାବଳି ଦିନ ହିଁ ଡଙ୍ଗା ଭସାନ୍ତି। କାହିଁକି? ସେ ଜଗନ୍ନାଥ ଧର୍ମ ନେଇଥିଲେ, ମାନେ କଦଳୀ ଗଛ କାଟିକିନା, ଆଉ ଆମେ ମାନେ ସମସ୍ତେ ବି ମିଶିକି ମୋ ସାନ ଭାଇ ମୁଁ ଆଉ ସବୁ ଇଠା ଦେଇକିନା ସବୁ ଜରି ଲଗେଇକିନା ଗୋଟେ ବଡ ମାନେ ଡଙ୍ଗା ତିଆରି ହୁଏ, ଡଙ୍ଗା ତିଆରି କରୁ। ତାପରେ ଜେଜେ ମାନେ ସେଇ ଡଙ୍ଗାଟାକୁ ଆମ ନିଜ ଗାଡ଼ିଆରେ ହିଁ ଛାଡ଼ନ୍ତି। ସେତେବେଳେ ଆମର ଗୋଟେ ମାନେ ଉତ୍ସୁକତା ଥାଏ କି ମାନେ ସମସ୍ତେ ଡଙ୍ଗା ବସେଇଲା ବେଳେ ତା ଦେହରେ କିଛିଟା କଏନ୍ ଦେଇଥାନ୍ତି। ଯେବେ ଆମେ ସବୁ ଛୋଟ ଛୋଟ ହେଇଥିଲୁ ମୋ ଭାଇମାନେ, ତ ଆମେ ଭାବୁ ଡଙ୍ଗା ବସେଇ ସାରିଲେ
ଏମିତି ପୁଣି ଆଉ ଥରେ ଗାଧେଇକି ପହଁରିକି ସେ ଡଙ୍ଗାରୁ ସବୁ କଏନ ଆଣିବୁ ଗୋଟେଇକିନା, ତାପରେ ଆମେ ତାକୁ ସବୁ ମିଳିବାଣ୍ଟିକିନା ସବୁ ଖାଇଦିଅନ୍ତି, ଖାଇଦେବୁ ଆଉ। ଯଦି ଅଧିକ ପଇସା ହେଲା ଘରୁ ଟିକେ ଚାଉଳ ସବୁ ମାଗି ମୁଗି ଆଣିକିନା ଫିଷ୍ଟ କରିଦେବୁ, ନାଇଁ ତ ଯିଏ ଯେ ଯାହା ପଇସା ରଖିଲା ସିଏ ତାର ଖର୍ଚ୍ଚ କରିଦବୁ ଆଉ। ବଢ଼ିଆ ହେଇଥାଏ ଆଉ ସମସ୍ତେ ହିଁ ଡକାଡକି ହେଇକିନା ଯାଉ। ଏବେ ତ ମୁଁ ଶାଶୁ ଘରର ବୋହୂ ହେଲିଣି, ତ ଏଇ ଡଙ୍ଗା ବସାରେ ଆଜି ଭୋରୁ 4 ଉଠିକିନା ଘର କାମ ସାରିକିନା ସଜଡ଼ା ସଜଡ଼ି କଲି, ଯାହା ବି ସରଞ୍ଜାମ ସବୁ ନେଇକିନା ଗଲୁ ଆମର ଗାଡ଼ିଆକୁ ଯାଇକିନା ସେଇଠି ଡଙ୍ଗା ଭସେଇକିନା ମୁଁ ଆସିଲି। ଘରକୁ ନିଜର ଯଦି ଆମେ ଗୋଟେ ବିଜନେସ କରନ୍ତେ ତ ଭଲ ହୁଅନ୍ତା, ତ ସେ ଯୋଉ ସେକ୍ଟରରେ ଜବ୍ କରୁଥିଲେ ତ ଆମେ ଭାବିଲୁ କି ସେଇଟା ହିଁ ଆମେ କରିବୁ, ସେଟା କେବଳ NH ରେ ହିଁ ହେଇପାରିବ, ମାନେ ଫୋର୍ ହ୍ୱିଲର ଉପରେ ସେଇଟା ହିଁ ଗୋଟେ ସୋରୁମ। ତ ଆମେ ନଖରାରେ ହିଁ ନେଇଥିଲୁ ସେ ଜାଗାଟା, ଯିଏ ଆମେ ଯାହାଙ୍କଠୁ ସେ ଜାଗାଟା ନେଇଥିଲୁ ସେଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଥିଲା, ସେ ଜବରଦଖଲ କରିକିନା ହିଁ ଆମକୁ ଦେଇଥିଲେ, ଆମେ ଟିକେ ଜଲ୍ଦବାଜିରେ ସେଟା ଜାଣିପାରିନଥିଲୁ। ତ ଏତେ କଷ୍ଟ କରିକିନା ଦିଦି 6-7 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ, ଯୋଉଟାକି ଆମେ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଥିଲୁ, ଆଉ 2 ଲକ୍ଷ ଆମ ନିଜ ସେଭିଂସରୁ ହିଁ ତା ଭିତରେ ଦେଇଥିଲୁ। ଯେବେ ଦିଦି ଆମେ ସେ ଦୋକାନଟା କରିଲୁ, ଦୋକାନ କରିବାର ଠିକ 17 ଦିନ ହେଇଛି, ହଠାତ୍ ନୋଟିସ ଆସିଲା BMC ର କି ରୋଡ୍ ସାଇଡ୍ ର ସବୁ ଜାଗା ଭଙ୍ଗା ଯିବ। ହେ ଭଗବାନ! ତାପରେ ଏମିତି ବି ସମୟ ଆସିଲା ଦିଦି, ମାନେ ମୁଁ ଗୋଟେ ଡବା କିଣିବାକୁ ଦବା ପାଇଁ ବି ମୁଁ ଅକ୍ଷମ ହେଇଗଲି, ମାନେ ବିପଦଟା ମତେ ଯେମିତି ସବୁଆଡୁ ହିଁ ପଳେଇ ଆସିଲା। ଯାହା ବି ହେଲେ ମୁଁ ନିଜ ପାଇଁ ନିଜେ କିଛି କରିବି, ତ ମୋ ବାଡ଼ିରେ କୋଶଳା ଶାଗ, ଧନିଆ, ଯୋଉଟାକି କାର୍ତ୍ତିକ ମାସରେ ବେଶୀ କୋଶଳା ଶାଗ ଖାଆନ୍ତି ସାଧା ଇଏରେ, ତ କଲରା, ବିନ୍, ଏସବୁ ଲଗେଇଛି। ଆମ ବେପାରୀ ମାନେ ଯୋଉ ଆସନ୍ତି ସେମାନେ ନେଇଯାଆନ୍ତି, ଡାଇରେକ୍ଟ ହିଁ ମତେ ପଇସା ଦେଇଦିଅନ୍ତି, ଆଉ ସେଟା ମୁଁ ମୋ ଘର କାମରେ ଲଗେଇପାରେ, ଆଉ ଏପଟେ ମତେ ଟେଲରିଂରୁ ବି ହେଲ୍ପ ମିଳିଯାଏ, ତ ମୁଁ ଏଇଥି ଉପାୟରେ ହିଁ ତାଙ୍କୁ କିଛି ସାହାଯ୍ୟ କରିପାରୁଛି। ମତେ ନାଇଁ, ଆପଣଙ୍କ ହଜବେଣ୍ଡ ଆଜି ମାନେ ସତରେ ବହୁତ ଖୁସି ହଉଥିବେ। ଦିଦି ମୁଁ MBA କମ୍ପ୍ଲିଟ କରିଛି, କିନ୍ତୁ ସେଇ ସମୟରେ ମୋର ଚାକିରି କରିବା ପାଇଁ ମୁଁ କିଛି ଚାନ୍ସ ପାଇଲିନି, କାରଣ ମୋର ଯେହେତୁ ଛୋଟ ପୁଅ ଥିଲା, ମୁଁ ଘରେ ରହିକି କେମିତି ରୋଜଗାର କରିବି ମୁଁ ସେଇ କଥା ଚିନ୍ତା କଲି, ଆଉ ମୋ ମୁଣ୍ଡକୁ ଏଇ 2ଟା ଆଇଡିଆ ହିଁ ପ୍ରଥମ ଆସିଥିଲା, ଆଉ ଯୋଉଥିରେ ବି ମୁଁ ସକ୍ସେସ୍ ହେଇଛି, ଆଉ ଏବେ ମୁଁ ତାଙ୍କୁ କିଛିଟା ମାତ୍ରାରେ ସାହାଯ୍ୟ କରିପାରୁଛି, ଆଉ ମୋ ସଂଘର୍ଷ ଆଗକୁ ବି ଏମିତି ରହିବ। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।